ଶୁଣନ୍ତୁ, ଗୋଟେ ଜଣେ ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରେଇଲେ, ସେ ଚାକିରି କରୁଥିଲେ, ସେ ଆସିକି ବିଜୁ ଜନତା ଦଳରେ ପ୍ରାର୍ଥୀ ହୋଇକି ସାଂସଦ ହିସାବରେ 5 ବର୍ଷ ରହିଲେ। 5 ବର୍ଷ ପରେ ତାଙ୍କର ନିଜସ୍ୱ ଯଦି ଜନସମର୍ଥନ ରହିଲାନି, ଲୋକଙ୍କ ସହିତ ସେ ଠିକ୍ ଭାବରେ ରହିପାରିଲେନି, ସାଧାରଣ ଲୋକଙ୍କ ସହିତ ସେ ଲୋକଙ୍କ ପାଖରେ ପହଞ୍ଚି ପାରିଲେନି, ସେଥିପାଇଁ କ'ଣ ଆମେ ଦାୟୀ କି? ବର୍ତ୍ତମାନ ସେ ଗୋଟେ ଦଳକୁ ଯାଇଛନ୍ତି, ସେ ତ ନିଶ୍ଚିତ ଭାବରେ କହିବେ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି, ଭାରତୀୟ ଜନତା ପାର୍ଟି କଥା ସେ କହିବେ।